जय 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 गणनायक, जय जय विघ्न विनाशक, जय शुभ मंगल धायक, विद्याभोजी पदायक। मुस्लिम परिवार जन्म हेले मुहरे वेद मंत्र, ତାଙ୍କ ମୁହଁର ଭଜନ ଜଣାଣ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ବିଭିନ୍ନ ହିନ୍ଦୁ ଦେବାଦେବୀଙ୍କ ସ୍ତୁତି ପ୍ରାଞ୍ଜଳ ଭାବରେ ଉଚ୍ଚାରଣ କରିପାରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଘାଗରା ଗାଁର ସମନାସ ଖାତୁନ। ପିଲାଦିନରୁ ହିନ୍ଦୁ ଦେବାଦେବୀଙ୍କ ପ୍ରତି ଭକ୍ତିଭାବ ଯୋଗୁଁ ସେ ଅତି ସହଜରେ ଆୟତ କରିପାରିଛନ୍ତି ଏହି ବେଦମନ୍ତ୍ର। ପାଠରେ ମଧ୍ୟ ବେଶ ଆଗୁଆ ସମଜାନ। ମାଟ୍ରିକ୍ ପରୀକ୍ଷାରେ ସଫଳତାର ସହ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ଉଚ୍ଚଶିକ୍ଷା ପାଇଁ ବାଟ ଓଗାଳିଛି ଅର୍ଥ, ସ୍ୱପ୍ନ ହୋଇଯାଇଛି କଲେଜରେ ପାଠ ପଢ଼ିବା। ତଥାପି ପରିବାର ଲୋକଙ୍କ ଅଜାଣତରେ ଅନ୍ଲାଇନ୍ ଫର୍ମ ଫିଲ୍ଅପ୍ କରିଛନ୍ତି ସେ। ହେଲେ ଧାର୍ମିକ ଭାବନାର ଉପରେ ଥିବା ସମଜାନଙ୍କ ପାଇଁ ପାଠପଢ଼ାରେ ଅର୍ଥ ବାଧକ ସାଜିଛି। ମୋର ପଢ଼ିବାରେ ଭାରି ଆଗ୍ରହ ଅଛି। ମୋ ବାପାଙ୍କ ଦେହ ଭାରି ଖରାପ, ମମି ପଢ଼ିବାକୁ ଅଶାନ୍ତି ହେଉଛନ୍ତି, ପଇସା ପତ୍ର ନାହିଁ ବୋଲି। ମୋର ଆଜି ଜିଦିକି ମାରି ଯାଇକି ଅନ୍ଲାଇନ୍ ଆପ୍ଲାଏ କରିଦେଇଛି। ଆପଣମାନଙ୍କୁ ସାହାଯ୍ୟ ମାଗୁଛି, ଆପଣ କିଛି ସାହାଯ୍ୟ କଲେ ମୁଁ ଆଗକୁ ବଢ଼ିପାରିବି। ସ୍ୱପ୍ନ ଅଛି ମୁଁ ନର୍ସିଂ ହେବି। ସମଜାନଙ୍କ ବାପା ଶେଖ କଲାମୁଦ୍ଦିନ ଜଣେ ଦିବ୍ୟାଙ୍ଗ। ମା ସୁଲତାନା ବିବି ମୂଲ ଲାଗିଗଲେ ପରିବା ଚଳେ। ଦୁଇ ଝିଅ ଓ ପୁଅଙ୍କ ମୁହଁରେ ଦୁଇ ଓଳି ଦାନା ଯୋଗାଇବା କଷ୍ଟକର ହୋଇପଡ଼ିଛି। ସେପଟେ ସମଜାନଙ୍କ ପାଠପଢ଼ା ଖର୍ଚ୍ଚ କେହି ବହନ କଲେ ତାର ଅଧୁରା ସ୍ୱପ୍ନ ପୂରଣ ହୋଇପାରିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ମୁଁ ଦୁଃଖ କଷ୍ଟ କରିକି ମାସି ପଢ଼େଇଲି, ପାସ୍ କଲା। ତାପରେ ସେ କହୁଛି ଯେ ମମି ମୁଁ କଲେଜ ପଢ଼ିବି। ମୁଁ କହିଲି ମୋ କତିରେ ପଇସା ନାହିଁ, ମୁଁ ପଢ଼େଇ ପାରିବି ନାହିଁ। ବାପା ମୂଲ ଲାଗୁଛନ୍ତି, ତାଙ୍କର ହାଟ କଟି ଯାଇଛି, ଡାଣ ହାଟ, ସେ ମୂଲ ଲାଗୁଛନ୍ତି, ବାପା ଘରେ ଦେଉଛନ୍ତି, ସହଯୋଗ କରୁଛନ୍ତି। ଝିଅଟି ବହୁ କଷ୍ଟରେ ମାନେ ପାଠ ପଢ଼ୁଛି ଏବଂ ତାର ଆର୍ଥିକ ଅବସ୍ଥା ବହୁତ ଖରାପ। ବହୁତ ପରିଶ୍ରମ ସେ ପିଲାଟି କରେ। ସେ ସାଇ ଭକ୍ତ ଭାବରେ ଜଣାଶୁଣା, ସେ ମୁସଲିମ ହେଲେ ମଧ୍ୟ ଆମର ବେଦ, ଆମ ଜଗନ୍ନାଥ ଭଜନ ଉପରେ ସେ ଏକଦମ ମାଷ୍ଟର କହିଲେ ଚଳେ। ତେଣୁ ତାକୁ ବହୁତ ଅନୁରୋଧ ଆସେ ବୁଲିବା ପାଇଁ ଏଇସବୁ ଜିନିଷ। ତେଣୁ ତା'ର ତାକୁ ଟିକିଏ ଆର୍ଥିକ ଅବସ୍ଥା ଟିକିଏ ମିଳିଲେ ସେ ପିଲାଟିର ଭବିଷ୍ୟତ ଉଜ୍ଜଳ ହେବ, ସେତିକି ଆପଣଙ୍କ ପାଇଁ ନିବେଦନ। ମେଧାବୀ ଛାତ୍ରୀ ସମଜାନ ପାଠ ପଢ଼ି ନର୍ସ ହୋଇ ଅସହାୟଙ୍କ ସେବା କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ହେଲେ ଅର୍ଥ ଅଭାବ ଯୋଗୁଁ ସେ ପାଠ ପଢ଼ିବାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ତେବେ ଏଭଳି ପ୍ରତିଭାବାନ ଛାତ୍ରୀଙ୍କୁ କିଛି ସହାୟତା ମିଳିଲେ ଅଧୁରା ସ୍ୱପ୍ନ ପୂରଣ ହୋଇପାରିବ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।